ହାଏ, welcome friends. ମୋର, ଆପଣଙ୍କର, ତାଙ୍କର, ଆମ ସମସ୍ତଙ୍କର ପ୍ରାୟତଃ ବ୍ୟାଙ୍କ ଆକାଉଣ୍ଟ ଅଛି। ଯଦି ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକ ଅବ୍ୟବହୃତ ରହେ, ତେବେ ଆକାଉଣ୍ଟ ଗୁଡ଼ିକ କାର୍ଯ୍ୟକ୍ଷମ ହୋଇ ରହେ ନାହିଁ। ଆଜ୍ ପର୍ RBI guidelines, ଯଦି 2 ବର୍ଷରୁ ଅଧିକ ସମୟ ଧରି ଆକାଉଣ୍ଟ ଗୁଡ଼ିକରେ କୌଣସି କାରବାର ହୁଏ ନାହିଁ, ସେହି ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକ କାର୍ଯ୍ୟକ୍ଷମ ହୋଇ ରହେ ନାହିଁ। ଯେତେବେଳେ ଏକ ଆକାଉଣ୍ଟସ୍ କାର୍ଯ୍ୟକ୍ଷମ ନୁହେଁ, ସେଥିରୁ ଆପଣ ଟଙ୍କା ପେ କରିପାରିବେ ନାହିଁ, ଟଙ୍କା ଆପଣ ଟ୍ରାନ୍ସଫର୍ କରିପାରିବେ ନାହିଁ, ଟଙ୍କା ଆପଣ ୱିଡ୍ର କରିପାରିବେ ନାହିଁ କିମ୍ବା ଆପଣ ଆକାଉଣ୍ଟସକୁ ମଧ୍ୟ ଲଗ୍ଇନ୍ କରିପାରିବେ ନାହିଁ। ଏହି ନିଷ୍କ୍ରିୟ ଆକାଉଣ୍ଟକୁ ପୁନଃ ସକ୍ରିୟ କରିବା ପାଇଁ ଆପଣ ଆପଣଙ୍କ ବ୍ରାଞ୍ଚ ସହିତ ଯୋଗାଯୋଗ କରନ୍ତୁ। ଆପଣ ଆପଣଙ୍କ ବ୍ୟାଙ୍କର ଯେକୌଣସି ବ୍ରାଞ୍ଚରେ ଭିଜିଟ୍ କରି KYC update କରିପାରିବେ କିମ୍ବା ଆଜିକାଲି ଭିଡ଼ିଓ KYC ମାଧ୍ୟମରେ ମଧ୍ୟ ଆପଣ ଆପଣଙ୍କର KYC update କରିପାରିବେ। ଆପଣଙ୍କର KYC update ପରେ ଅତି କମ୍ରେ ଗୋଟିଏ ଟ୍ରାଞ୍ଜାକ୍ସନ୍ କରନ୍ତୁ। ତାହା ୱିଡ୍ରୟାଲ୍, ଡିପୋଜିଟ୍, ଯେକୌଣସି ଟ୍ରାଞ୍ଜାକ୍ସନ୍ ହୋଇପାରେ। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଯେଉଁ ଅନକ୍ଲେମ୍ଡ ଆମାଉଣ୍ଟ ଥିଲା, ତାହା ଆପଣ ଆକାଉଣ୍ଟ ଆକ୍ଟିଭ୍ ପରେ ତାହା ଆପଣ ସୁଧ ସହିତ ନେଇପାରିବେ, କ୍ଲେମ୍ କରିପାରିବେ, ଆଜ୍ it is applicable. Bank ଆକାଉଣ୍ଟସକୁ ନିୟମିତ ବ୍ୟବହାର କରନ୍ତୁ to protect it from becoming inoperative. ଯଦି ଆପଣ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟର କୌଣସି ୟୁଜେସ୍ର ଆବଶ୍ୟକତା ମନେ କରନ୍ତିନି, ତେବେ ଆପଣ ଆପଣଙ୍କ ଆକାଉଣ୍ଟକୁ କ୍ଲୋଜ୍ କରିପାରନ୍ତି। Thank you friends.